ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣ ଗୋଟେ ଥାଳି ନେଇକି ଆସିଛି, ଯୋଉଟାକି ଆଗକୁ ଆସୁଥିବା ପଣା ସଂକ୍ରାନ୍ତି ହଉ ୟା ଯେକୌଣସି ସଂକ୍ରାନ୍ତି, ସୋମବାର, ମଙ୍ଗଳବାର କିମ୍ବା ଗୁରୁବାର ଯୋଉମାନେ ବିନା ପିଆଜ ରସୁଣ ଖାଉଥିବେ ତ ସେତେବେଳେ କରି ଖାଇପାରିବେ। ଆଉ ଏଇଟା ସମର ସ୍ପେଶିଆଲ ମୁଁ ସବୁ କରିକି ଆଣିଛି, ଯୋଉଥିରେ କି ମୁଁ ନେଇକି ଆସିଛି ଘିଅ ଭାତ, ମାନେ ଖାଲି ଭାତ ଅରୁଆ ଭାତ କରିଛି, ସେଥିରେ ଟିକେ ଘିଅ ପକେଇଛି। ଆଉ ଏଇଟା ଦେଖନ୍ତୁ ମୁଁ ନେଇଛି ଡାଲମା, ମୁଗ ଡାଲମା କରିଛି। ଆଉ ଏଇଟା ଦେଖନ୍ତୁ ଆମ୍ବ ଖଟା, ଯୋଉଟାକି ବହୁତ ସିମ୍ପଲ ଉପାୟରେ ଆପଣଙ୍କୁ ଆମ୍ବ ଖଟା କରିକି ଦେଖେଇଛି। ଆଉ ଏଇଟା ହଉଛି ପଣସ କଠାର ରସା, ଆଉ ଏଇଟା ପୋଟଳର ପିଠଉ ଭଜାଟା, ଆଉ ତା ସହିତ ମୁଁ ଦେଇଛି ଘୋଳ ଦହି କିମ୍ବା ଆପଣ ଛାସ କିମ୍ବା ବଟର ମିଲ୍କ ବି କହିପାରିବେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପି। ଆଉ ଏଇ ଭିଡିଓଟି ଭଲ ଲାଗିଲେ ଶେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଏଇ ଭିଡିଓଟି। ଆଉ ପଣସ କଟା ବିନା ପିଆଜ ରସୁଣ ବି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ଆପଣ ଦେଖିପାରିବେ। ପୋଟଳ ଭଜାର ବି ଅନେକ ବହୁତ କିଛି ଅଛି ଯୋଉଟାକି ଆପଣ ଦେଖିପାରିବେ। ଆଉ ଏଇ ବଟର ମିଲ୍କ କିପରି ପ୍ରସ୍ତୁତ ହୁଏ ତାର ମୁଁ ଲିଙ୍କଟା ଆପଣଙ୍କୁ ଦେଇଦେବି, ଯୋଉଟା ଆପଣ ଦେଖିପାରିବେ। ତ ଚାଲନ୍ତୁ ପୁରା ଦେଖିବା ଏଇ ଭିଡିଓଟି। ଅରୁଆ ଭାତ କରୁଛି, ଆଉ ଭାତ ବି ରେଡି ହେଇଗଲାଣି, ଆମେ ତାକୁ ଗାଳିଦବା। ମୁଁ ଏବେ ପଣସ କଠାର ଗୋଟେ ତରକାରୀ କରିବି, ସେଥିପାଇଁ ମୁଁ ପଣସ କଠାକୁ ସିଝେଇ ବି ଦେଇଛି। ତ ଏବେ ଗୋଟେ ମସଲା, ଆମେ ବିନା ପିଆଜ ରସୁଣ ଯେହେତୁ କରୁଛୁ, ଗୋଟେ ମସଲା ତ ନିଶ୍ଚୟ ନୂଆ ମସଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ ମୁଁ ସେଥିପାଇଁ ନେଇଛି ଜିରା, ଆଉ ଏଇଟା ଗୋଟେ ବଡ଼ ଚାମଚ ଜିରା ନେଇଛି, ଶୁଖିଲା ଲଙ୍କା, ଅଦା, ଆଉ ଏଇଟା ଦେଖନ୍ତୁ ଗୋଟେ ଡାଲଚିନି, ଗୁଜୁରାତି, ଆଉ ତେଜପତ୍ର ସବୁ ପକେଇକି, ଆପଣ ଯଦି ନଡ଼ିଆ ଅଛି ତ ନଡ଼ିଆ ପକେଇବେ, ଯଦି ବି ନଡ଼ିଆ ନାହିଁ ତାହେଲେ କୋକୋନଟ୍ ପାଉଡର ଅଛି, ଆପଣ କୋକୋନଟ୍ ପାଉଡର ପକେଇକି ଏହାକୁ ବାଟିବେ। ଆଉ ବାଟିଲା ବେଳେ ଟମାଟୋ ବି ପକେଇଦେବେ। ତ ଇଏ ଦେଖିବେ ଗୋଟେ ବଢିଆ ମସଲାଟା ପ୍ରସ୍ତୁତ ହବ। ଦେଖନ୍ତୁ ଏବେ ମୁଁ ଦିଟା ବଡ ଚାମଚ ରିଫାଇନ୍ ତେଲ ପକେଇ ଦେଇଛି, ଆଉ ଆପଣ ଯଦି ସଂକ୍ରାନ୍ତିରେ ଘିଅ ଖାଉଥିବେ ତ ଘିଅ ପକେଇକି ବି କରିପାରିବେ। ତ ଏବେ ତେଲ ଗରମ ହେଇଗଲାଣି, ମୁଁ ସେଥିରେ ପକଉଛି ଅଳ୍ପ ଟିକେ ଗୋଟେ ପିଞ୍ଚ ହଳଦୀ, ଆଉ ଯୋଉ ପଣସ ଆମେ ସିଝେଇକି ରଖିଥିଲେ ତାକୁ ଟିକେ ହାଲକା ଭାଜିଦବା ପ୍ରଥମେ। ଏଇଟା ଲୁଣ ହଳଦୀ ଦେଇକି ସିଝା ହେଇଛି, ତାକୁ ଭାଜିଦବା। ଏବେ ପଣସ କଠା ଗୁଡିକ ଭଲକିନା ଭାଜି ହେଇଗଲା, ତାକୁ କାଢିଦବା। ଏବେ ସେଇ ଗରମ ତେଲରେ ଆମେ କଣ କରିବା, ଏଇ ଜିରା ପକେଇଦବା। ଜିରା ଟିକେ ଫୁଟିଗଲେ ଆମେ କଣ କରିବା, ଆପଣ ଏତ ମିଡିୟମ ଫ୍ଲେମରେ କରିବେ। ସେଇ ଯୋଉ ଆମ ମସଲା ମୁଁ ଦେଖେଇଥିଲି ସେ ମସଲା ଏଥିରେ ଦୁଇ ଚାମଚ ପକେଇବେ। ଏବେ ସେଥିରେ ପକାନ୍ତୁ ହଳଦୀ ସେ ମସଲାରେ, ଲୁଣ ସ୍ୱାଦ ଅନୁସାରେ, ଆଉ ନାଲିଆ ଲଙ୍କା ପାଉଡର ଯୋଉଟାକି କଲର ଆସିବ। ଆଉ ଆପଣଙ୍କୁ ଏଇଥିରେ ଆଉ କୌଣସି ଗରମ ମସଲା ପକେଇବାକୁ ଦରକାର ନାହିଁ, କାରଣ ଆମେ ଅଲରେଡି ଗରମ ମସଲା ପକେଇକି ବାଟିଛେ। ଆଉ ଏଇଟା ଏଇଟା ହଉଛି ଆପଣଙ୍କର ପଣସ କଠାର ରସା, କାରଣ ଆମେ ଯୋଉଟା ନଡ଼ିଆ ରସ ଦେଇକି କରୁ, ଏଇଟା ଆମେ ନଡ଼ିଆ ବାଟିକି କରିକି କରିଛେ, କିମ୍ବା ନଡ଼ିଆର ଯୋଉ ପାଉଡର ସେଇଥିରେ ବି ଟିକେ ମିଠା ଅଂଶ ଥାଏ, ବହୁତ ବଢିଆ ଲାଗିବ, ଏଇଟା ଟ୍ରାଏ ନିଶ୍ଚୟ କରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲକିନା କଷନ୍ତୁ। ଆହୁରି ଦେଖନ୍ତୁ ଏବେ ପୁରା ମସଲାଟା ପୁରା ଆମର କଷି ହେଇଗଲାଣି। ଏବେ ଆମେ କଣ କରିବା, ଯୋଉ ପଣସ କଠା ଗୁଡିକ ଭାଜିକି ରଖିଥିଲେ ଏହାକୁ ଏଥିରେ ପକେଇଦବ, ପକେଇକି ମସଲା ସହିତ ଆପଣ ଆଉ ପାଞ୍ଚ ମିନିଟ କଷନ୍ତୁ, କଷିକି ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ବହୁତ ବଢିଆ କିନା ଇଏ ପଣସ କଟା ସବୁ ମସଲା ଟାଣି ନେବ। ପାଞ୍ଚ ମିନିଟ ପରେ ଦେଖନ୍ତୁ ଇଏ ପୁରା ରେଡି ହେଇଗଲା, ଆଉ କେତେ ସୁନ୍ଦର କିନା ଇଏ ମସଲା ସବୁ ଟାଣି ନେଇଛି। ଆଉ ଏବେ ଆମେ କଣ କରିବା, ଉପରେ ଅଳ୍ପ ଟିକେ ଉଷୁମ ପାଣି ଦବା, ଆଉ ଆପଣ ଯଦି ଚାହୁଁଛନ୍ତି ତ ଏଥିରେ ଆଳୁ ବି ପକେଇ ପାରିବେ, ଆଳୁ ପକେଇକି ଦେଇପାରିବେ। କିନ୍ତୁ ଏଇଟା ଏମିତି ବି ଖାଲି ଯୋଉମାନେ ପଣସ କଠା ପ୍ରିୟ ତ ଏମିତି ପୁରା କରିବେ, ଦେଖିବେ ବହୁତ ବଢିଆ ଲାଗିବ। ତ ଇଏ ଆଉ ପାଞ୍ଚ ମିନିଟ ଆପଣ ଟିକେ ପାଣି ଦେଇକି ବଏଲ କରିଦିଅନ୍ତୁ, ଇଏ ରେଡି ହେଇଗଲା। ପାଞ୍ଚ ମିନିଟ ପରେ ଇଏ ପୁରା ରେଡି ହେଇଗଲା ପଣସ କଠା ରସ। ଆଉ ଯୋଉମାନେ ଘିଅ ଦେଇନଥିବେ ତ ଉପରେ ଏଇନା ଟିକେ ଘିଅ ଦେଇଦେବେ, ଇଏ ଆହୁରି ବହୁତ ବଢିଆ ଟେଷ୍ଟି ହେଇଯିବ। ତ ଚାଲନ୍ତୁ ଆମେ ଯିବା ନେକ୍ସଟ ରେସିପି। ମୁଗ ଡାଲମା କରିବି, ମୁଗ ଡାଲମା ପାଇଁ ପ୍ରଥମେ ମୁଗକୁ ମୁଁ ଭାଜି ଦଉଛି। ମୁଁ ଏଇଟା ଗୋଟେ କପ୍ ପୁରା ମୁଗ ନେଇଛି, ତାକୁ ଭଲକିନା ଟିକେ ଆମେ ଭାଜିଦବା। ଦେଖନ୍ତୁ ଏଇସବୁ ପରିବା ମୁଁ ନେଇଛି ମୁଗ ଡାଲମାରେ, ଆକ୍ଚୁଆଲି ମୁଁ ବେଶୀ କିଛି ପରିବା ପକାଏନି, ଅମୃତଭଣ୍ଡା, ସାରୁ, ଆଳୁ,
କଖାରୁ ପୋଟଳ ଟମାଟୋ ପକେଇଛି ଆଉ ଆପଣ ଚାହିଁଲେ ପଣସ କଠା ଏଥିରେ ପକେଇ ପାରିବେ କାରଣ ବହୁତ ବଢିଆ ଲାଗେ କିନ୍ତୁ ମୁଁ ଅଲରେଡି ପଣସ କଠା ରସା କରିଛି ବୋଲି ଏଥିରେ ପଣସ କଠା ପକେଇନି ଆଉ ଏଇଟା ଦେଖନ୍ତୁ ପଞ୍ଚଫୁଟଣ ଯୋଉଟା ଆମେ ଛୁଙ୍କ ଦବା ଆଉ ଏଇଟା ହଉଛି ଜିରା ଲଙ୍କା ଗୁଣ୍ଡ ଏଇଟା ମୁଁ ହେଙ୍ଗୁ ନେଇଛି ହଳଦୀ ଲୁଣ ସ୍ୱାଦ ଅନୁସାରେ ଆଉ ଏଥିରେ ମୁଁ ଘିଅ ଛୁଙ୍କ ଦେବି ଗୋଟେ ପ୍ରେସର କୁକରରେ ଯେତିକି ସବୁ ପରିବା ନେଇଥିଲି ସେ ସବୁ ପରିବା ପକେଇଦେବି ଆଉ ପ୍ରେସର କୁକରରେ ମୁଗ ଡାଲି ଡାଲମାଟା କରିବା ଟିକେ ପ୍ରୋବ୍ଲେମ କାରଣ ଆପଣ ଯଦି ଅଧିକ ସିଟି ଦେବେ ତାହେଲେ ସେଟା ପେଚରା ହେଇଯିବ ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଆପଣଙ୍କର ଯଦି ନୂଆ ମଡେଲ ଅଛି ତ ଆପଣ କଣ କରିବେ ହ୍ୱିସିଲ ଦେବା ପୂର୍ବରୁ ହିଁ ତାକୁ କାଢିଦେବେ ଆଉ ଯଦି ପୁରୁଣା ମଡେଲ ଅଛି ତ ଗୋଟେ ହ୍ୱିସିଲ ପାଇଁ ଅପେକ୍ଷା କରିବେ ମୋର ଏଇଟା ଯେମିତି ଗୋଟେ ହ୍ୱିସିଲରେ ଇଏ ହେଇଯିବ ମାନେ ପୁରା ମିଶିବନି କିନ୍ତୁ ଇଏ ହେଇଯିବ ସିଝିଯିବ ତ ଏଥିରେ ମୁଁ ଏବେ ଗୋଟେ ଗ୍ଲାସ ପାଣି ଦଉଛି ଏବେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ହାଫ ସ୍ପୁନ ଦେଖନ୍ତୁ ୟା ଭିତରେ ପ୍ରେସର କୁକର ଗୋଟେ ସିଟି ହେଇକି ରହିବି ଗଲାଣି ଏବେ ଆମେ ୟାକୁ ଖୋଲିଦବା ଆପଣ ଦେଖନ୍ତୁ ସବୁ ପରିବା ଆଉ ମୁଗ ଡାଲି ପୁରା ଗୋଟା ଗୋଟା ଅଛି ଆପଣ ଯଦି ଅଧିକ ପ୍ରେସର ଦେଇଥାନ୍ତେ ତାହେଲେ ସେଟା ପୁରା ପେଚରା ହେଇଯାଇଥାଏ କଡେଇରେ ଦିଟା ବଡ ଚାମଚ ଘିଅ ଦେଇଛି ମତେ ଘିଅ ଛୁଙ୍କଟା ବହୁତ ବଢିଆ ଲାଗେ ଆଉ ଘିଅ ବି ଗରମ ହେଇଗଲାଣି ଏବେ ଆମେ ପକେଇବା ଶୁଖିଲା ନାଲିଆ ଲଙ୍କା ତେଜପତ୍ର ପଞ୍ଚଫୁଟଣ ଅଦା ଆଉ ହେଙ୍ଗୁ ପୁରା ଗୋଟେ ବଡ ଚାମଚ ଛୁଙ୍କ ରେଡି ହେଇଗଲା ୟାକୁ ଆମେ ପକେଇଦେବା ଏଇ ଛୁଙ୍କ ସହିତ ଆଉ ପାଞ୍ଚ ମିନିଟ ଫୁଟିବାକୁ ଦିଅନ୍ତୁ ଆଉ ଏଇ ଯୋଉ ଟମାଟୋ ଗୁଡିକ ଅଛି ତାକୁ ଏମିତି ଆହୁରି ମିଶେଇ ଦିଅନ୍ତୁ ଏମିତି ସାଇଡ୍ରେ ନେଇକି ମିଶେଇ ଦେବେ ତ ଇଏ ବହୁତ ବଢିଆ ବି ଲାଗିବ କି ଆପଣ ଚାହିଁଲେ ବି ଟମାଟୋକୁ ଛୁଙ୍କ ସହିତ ଆଗେ ବାହାର କରିକି ବାଛିକି ସ୍ମାସ୍ କରିକି ପକେଇ ପାରିବେ ଏମିତି ବି ରହିବ ବହୁତ ବଢିଆ ଲାଗିବ ଏବେ ୟାଧିରେ ପକେଇବା ନେଇଥିବା ଜିରା ଲଙ୍କା ଗୁଣ୍ଡ ପୁରା ଗୋଟେ ବଡ ଚାମଚ ପକେଇବେ ଏମିତି ପାଞ୍ଚ ମିନିଟ ଫୁଟେଇବେ ଇଏ ରେଡି ହେଇଯିବ କିନ୍ତୁ ଇଏ ତ ଫୁଟିଗଲା ଏବେ ମୁଁ ୟାଧିରେ ବହୁତ ବଢିଆକିନା ଧନିଆ ପତ୍ର ପକେଇ ଦଉଛି ଆଉ ଆପଣଙ୍କ ପାଖରେ ନଡିଆ କୋରା ଥିବ ଯଦି ନଡିଆ କୋରା ବି ପକେଇଦେବେ ବହୁତ ବଢିଆ ଲାଗିବ ଗୋଟେ ଆମ୍ବ ଖଟା କରୁଛି ତେଣୁ ଲୁଣ ହଳଦୀ ଦେଇକି ତାକୁ ଫୁଟେଇ ଦଉଛି ଆଉ ୟାକୁ ବଏଲ ହେଲା ପରେ ଆମେ ୟାକୁ କାଢି ଦେଇକି ଆମେ ଖଟା ପ୍ରସ୍ତୁତ କରିବା ଦେଖନ୍ତୁ ଆମ୍ବ ଏବେ ସିଝିଗଲାଣି ତ ଆମେ ଚାଲନ୍ତୁ ୟାକୁ ଖଟା କରି ତାର ଗୋଟେ ଆମେ ମସଲା ପ୍ରଥମେ ଭାଜିଦବା ଯେମିତିକି ମୁଁ ଏଇଟା ଦେଖନ୍ତୁ ଜିରା ଆଉ ଏଇଟା ନେଇଛି ମେଥି ଆଉ ଏଇଟା ଦେଖନ୍ତୁ ପାନ ମଧୁରୀ ଗୋଟେ ଶୁଖିଲା ଲଙ୍କା ସବୁ ପକେଇବା ପକେଇକି ଟିକେ ଭାଜିଦବା ୟାକୁ ଆଉ ମୁଁ ଇଏ ଅଳ୍ପ ହାଫ ସ୍ପୁନ କରିକି ନେଇଛି ଆପଣ ଯଦି ଅଧିକ କରିବାକୁ ଚାହୁଁଛନ୍ତି ତ ଅଧିକ ମସଲା ନେଇକି ୟାକୁ ଷ୍ଟୋର କରିକି ରଖିପାରିବେ ଭାଜି ହେଇଗଲା ୟାକୁ କାଢିକି ଆମେ ଗୁଣ୍ଡ ଆମ୍ବ ବଏଲ ହେଇଗଲା ଆଉ ତା ଦେହରୁ ମୁଁ ଏକ୍ସଟ୍ରା ପାଣି କାଢିଦେଲି ଏବେ ଗୋଟେ କଡେଇରେ ଦେଖନ୍ତୁ ମୁଁ ଗୋଟେ ଚାମଚ ପକେଇଛି ରିଫାଇନ ତେଲ ଆପଣ ଘିଅ ପକେଇ ପାରିବେ ତେଲ ଗରମ ହେଇଗଲାଣି ଏବେ ମୁଁ ତା ଦେହରେ ଜିରା ଛୁଙ୍କ ଦଉଛି ଲଙ୍କା ଆଉ ଦେଖନ୍ତୁ ଏଇଟା ଅଦା ଟିକେ କୋରିକି ପକେଇଲି ଭୁଷୁମ ପତ୍ର ଯୋଉଟାକି ଆପଣ ନିଶ୍ଚୟ ପକେଇବେ ଆଉ ଏଇଟା ଗୋଟେ ଚାମଚ ମୁଁ ପକଉଛି ହେଙ୍ଗୁ ପୁରା ଛୋଟ ଚାମଚ ଇଏ ତ ଭଲ କିନା ଭାଜି ହେଇଗଲା ଏବେ ଯୋଉ ଆମେ ଆମ୍ବକୁ ବଏଲ ରଖିଥିଲେ ତାକୁ ପକେଇଦେବା ଆମ୍ବକୁ ମୁଁ ପକେଇଦେଲି ଏବେ ଏବେ ମୁଁ ତା ଦେହରେ ପକଉଛି ହଳଦୀ ଯୋଉଟାକି ଅଳ୍ପ 1/4 ଆଉ ଲୁଣ ସ୍ୱାଦ ଅନୁସାରେ ଆଉ କଲର ଆସିବା ପାଇଁ ଟିକେ ରେଡ୍ ଚିଲି ପାଉଡର ପକଉଛି ଆଉ ଯୋଉ ମସଲାଟା ବି ଆମେ ପକେଇବା କିନ୍ତୁ ରେଡ୍ ଚିଲି ପାଉଡର ପକେଇଲେ ସିଏ ଗୋଟେ ବଢିଆ କଲର ଆସିବ ତାର ଗୋଟେ ପୁରା ରେଡ୍ ରେଡ୍ ଦେଖାଯିବ ଆଉ ଏବେ ମୁଁ ପକଉଛି ଗୁଡ଼ ଦେଖନ୍ତୁ ଆପଣ ଗୁଡ ବଦଳରେ ଚିନି ବି ପକେଇ ପାରିବେ ଏବେ ଟିକେ ଗୁଡଟାକୁ ମେଲ୍ଟ କରିବା ପାଇଁ ଛାଡି ଦିଅନ୍ତୁ ଦେଖନ୍ତୁ ଗୁଡ ଟିକେ ମେଲ୍ଟ ହେଲାଣି ଏବେ ଆମେ ତା ଦେହରେ ଉଷୁମ ପାଣି ଦେଇଦେବା ମୁଁ ଏଥିରେ 1/2 କପ୍ ହିସାବରେ ଉଷୁମ ପାଣି ଦେଇଛି ଆଉ ଏଇଟା ଆମ୍ବଟା ଆମର ଦର ସିଝା ଆମେ କରିଥିଲେ ତ ଏବେ ଏଇ ଗୁଡ ପାଣିରେ ମିଶିକି ପୁରା ବଢିଆ କିନା ସିଝିଯିବ ଆପଣ ଘୋଡେଇକି 5 ମିନିଟ ପର୍ଯ୍ୟନ୍ତ 5 ମିନିଟ ପରେ ଆପଣ ଦେଖିପାରୁଥିବେ ଦେଖନ୍ତୁ କଲର କେତେ ସୁନ୍ଦର ଆସିଛି ଯେମିତି ଆପଣ ଭୋଜି ଭାତରେ ଖାଆନ୍ତି ସେଇଭଳିଆ ତ ମୁଁ ଏବେ ଯୋଉ ଭଜା ମସଲା ଗୁଣ୍ଡ ଦେଖେଇଥିଲି ତାକୁ ପକେଇଲି ଆଉ ଗୋଟେ ଆପଣ କଣ କରିବେ ଟିକେ ବହଳିଆ କରିବା ପାଇଁ ଗୋଟେ ଜାଗାରେ ଆପଣ କର୍ଣ୍ଣଫ୍ଲୋର ଏମିତି ପାଣି କରିଦେବେ ଦେଖନ୍ତୁ କର୍ଣ୍ଣଫ୍ଲୋର ଗୋଟେ ଚାମଚ ନେଇକି ପାଣି କରିଦେବେ
ଆଉ ଏଇଟା ୟା ଦେହରେ ପକେଇଦେବେ, ଯାହାଦ୍ୱାରା କି ଆପଣଙ୍କର ଆମ୍ବ ଖଟଟା ପୁରା ବହଳି ହେଇଯିବ। ଆଉ ଯୋଉମାନେ କର୍ଣ୍ଣଫ୍ଲୋର୍ ନ ପକେଇବା ଚାହୁଁଛନ୍ତି ଆଇଦର ମଇଦା ବି ପକେଇ ପାରନ୍ତି, ନହେଲେ ଅଟା ବି ପୋଳେଇକି ପକେଇ ପାରନ୍ତି। ତ ଏମିତି ଆଉ ଆପଣ ଦି ମିନିଟ ଆପଣ ଛାଡି ଦିଅନ୍ତୁ, ଦେଖିବେ ବହୁତ ବଢିଆ ହେଇଯିବ। ଇଏ କିନ୍ତୁ ୟା ଭିତରେ ଦି ମିନିଟ ହେଇଗଲାଣି, କେତେ ବହଳିଆ ହେଇଛି ଆପଣ ଦେଖିପାରୁଥିବେ। ତ ଇଏ ପୁରା ରେଡି ହେଇଗଲା, ଆମେ ଯିବା ନେକ୍ସଟ ଆଇଟମକୁ। ମୁଁ ଗୋଟେ ପୋଟଳର ତାୱା ଭଜା କରିବି, ତ ସେଥିପାଇଁ ମୁଁ ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ମୁଁ ଚାଉଳ ଗୁଣ୍ଡ ନେଇଛି। ଆଉ ଆପଣ ଚାଉଳ ବଟା ଦେଇକି ବି କରିପାରିବେ। ଏବେ ଏଥିରେ ପକଉଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ସିଏ ହାଫ ସ୍ପୁନ୍ ପକଉଛି, ଆଉ ମୁଁ ନାଲିଆ ଲଙ୍କା ନ ପକେଇକି ଟିକେ ଭଲ ବାସ୍ନା ହବା ପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ୟାଦରେ ପକଉଛି। ଆଉ ୟାକୁ ଏବେ ମିଶେଇ ଦେବି, ଆଉ ୟାଦରେ ଆପଣ ପାଣି ଦେଇକି ତାକୁ ଭଲକିନା ମିଶନ୍ତୁ। ଇଏ ଭଲକିନା ମିଶିଗଲା, ଏବେ ମୁଁ ଅଳ୍ପ ଗୋଟେ ପିଞ୍ଚ ହିସାବରେ ହେଙ୍ଗୁ ପକଉଛି, ଯୋଉଥିରେ କି ୟାର ବାସ୍ନା ଆହୁରି ବଢିଆ ଆସେ, ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିବ। ଆଉ ଏବେ ପୋଟଳ ଗୁଡିକ ଏବେ ଆମେ ଆଧରେ ଏମିତି ପକେଇଦବା, ପକେଇକି ତାକୁ ଟିକେ ଭଲକିନା ଆଧରେ ଗୋଳେଇଦବ। ଏଇଟା ଆମେ ତାୱା ଭଜା, ତାୱା ଭଜା ପାଇଁ ମୁଁ ତାୱାରେ ତେଲ ଦେଇଦେଇଛି, ଏବେ ପୋଟଳ ଗୁଡିକୁ ମୁଁ ଏମିତି ପକେଇବି ଆଧରେ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ବିନା ପିଆଜ ରସୁଣ ଗୋଟେ ଥାଳି, ଯୋଉଥିରେ କି ମୁଁ ଭାତ ନେଲି, ଆଉ ଅରୁଆ ଭାତରେ ପକେଇଛି ଟିକେ ଘିଅ, ଆଉ ଏଇଟା ମୁଗ ଡାଲମା ଯୋଉଟା ମୁଁ ଆପଣଙ୍କୁ କରିକି ଦେଖେଇଲି, ଆମ୍ବ ଖଟା ଏଇଟା ସର୍ଟକଟରେ କରିକି ଆପଣଙ୍କୁ ଦେଖେଇ ଦେଇଛି। ଆଉ ଏଇଟା ହଉଛି ରସା, ଯୋଉ ପଣସ କଠାର ରସାଟା ଆମେ ତିଆରି କରିଥିଲେ, ଆଉ ଏଇଟା ପୋଟଳ ଭଜା, ଆଉ ପୋଟଳ ଭଜାଟା ଯୋଉ ତାୱାରେ ଆମେ ପିଠଉ ଭଜାଟା କରିଛେ। ଆଉ ଲାଷ୍ଟକୁ ମୁଁ ଦଉଛି ବଟର ମିଲ୍କ କିମ୍ବା ଘୋଳ ଦହି କହିବେ, ଆଉ ଏଇଟା ତ ପଣା ସଂକ୍ରାନ୍ତି ଆଗକୁ ଆସୁଛି, ଆପଣ ଏମିତି ଦେବେ ଦେଖିବେ ବହୁତ ବଢିଆ ଲାଗିବ। ଆଉ ଏଇଟା ବହୁତ ହେଲ୍ଦି, ସିମ୍ପଲ ଆଉ ବହୁତ ହେଲ୍ଦି ବି। ଆଉ ଏଇସବୁ ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ଭିଡିଓଟି ଭଲ ଲାଗିଲେ ମତେ ଜଣେଇବା ଜମା ଭୁଲିବେନି, ମତେ କମେଣ୍ଟ ଦେବା ଜମା ଭୁଲିବେନି, ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ ରେସିପି।